ଶୋଭନୀୟ ଆଚରଣ ଦେଖିବା, ଗୃହର କାର୍ଯ୍ୟକୁ ଗତିରୋଧ କରିବା, ତାକୁ ଅବରୋଧ କରିବା, ଏଇଟା ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଲୋକଙ୍କର ପଇସା ଖର୍ଚ୍ଚରେ ବିଧାନସଭା ଯେଉଁ ଚାଲୁଛି, ସେ ଖର୍ଚ୍ଚ ହେବାର ସତ୍ତ୍ୱେ ସେ ଖର୍ଚ୍ଚକୁ ଖାତିର ନ କରି ବିଧାନସଭା ଚଳେଇ ନ ଦେବା ପାଇଁ ଉଦ୍ୟମ କରିବା, ଲକ୍ଷ୍ମଣ ରେଖାକୁ ଉଲ୍ଲଂଘନ କରି ଏଭଳିଆ ଆଚରଣ ଦେଖେଇବା। ଓଡ଼ିଶାର ସେ ରେକର୍ଡ ନାହିଁ। ସାରା ଭାରତବର୍ଷରେ ଓଡ଼ିଶାର ସୁନାମ ଅଛି, ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ କଥାବାର୍ତ୍ତା ମାଧ୍ୟମରେ, ତର୍କ ମାଧ୍ୟମରେ, ବିତର୍କ ମାଧ୍ୟମରେ ଯେଉଁ ସମସ୍ୟା ଅଛି ତାକୁ ଆମେ ଆଲୋଚନା କରିବା ଏବଂ ତାର ସମାଧାନ କରିବା। ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି, ଯେଉଁ ପ୍ରକାର ଆଲୋଚନା ଚାହିଁବ ଏବଂ ଯେତେ ଘଣ୍ଟା ଆଲୋଚନା ଚାହିଁବ ଆମେ ପ୍ରସ୍ତୁତ ଅଛୁ। ବହୁତ ସମୟରେ ଆଡଜର୍ନମେଣ୍ଟ ର ମଧ୍ୟ ବ୍ୟବସ୍ଥା ଅଛି ବିଭିନ୍ନ ପ୍ରସଙ୍ଗକୁ ନେଇକରି। ଯେତେବେଳେ କୌଣସି ସ୍ପର୍ଶକାତର ଘଟଣା ଅଘଟଣା ଘଟିଥାଏ, ତା ଉପରେ ପ୍ରତିପକ୍ଷ ପାଖରେ ଅସ୍ତ୍ର ହେଉଛି ମୁଲତବୀ ପ୍ରସ୍ତାବ। ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିବା ପାଇଁ ଯେଉଁ ସୁଯୋଗ ତାକୁ ହାତଛଡ଼ା କରୁଛନ୍ତି ଏବଂ ପ୍ରସ୍ତାବ ଆସିଲେ ତାକୁ ଯଦି ଆମେ ଗ୍ରହଣ କରୁଛୁ ଆଲୋଚନା କରିବା ପାଇଁ, ସେଠି ଅନୁପସ୍ଥିତ ରହୁଛନ୍ତି। ଗାଁ ଭାଁ ଉପସ୍ଥିତ ହେଲେ କେବଳ ନିଜର ବକ୍ତବ୍ୟ ଦେଲେ ଉତ୍ତର ଯେତେଟା ଆସୁଛି ମନ୍ତ୍ରୀ ପାଖରୁ, ଏତ ଗୃହକୁ ଅବରୋଧ କରୁଛନ୍ତି, ନହେଲେ ଗୃହ ପରିତ୍ୟାଗ କରି ପଳେଇ ଯାଉଛନ୍ତି। ଜିରୋ ଆୱାର ଗୋଟେ ଏଭଳିଆ ସମୟ, ଯେଉଁ ସମୟରେ ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହେଇକରି ଆସିଥିବା ପ୍ରତିନିଧିମାନେ କୌଣସି ସ୍ପର୍ଶପାତର ଘଟଣା ଅଘଟଣା ନିଜର ନିର୍ବାଚନ ମଣ୍ଡଳୀର ଉଲ୍ଲେଖ କରିପାରିବେ। ଘଟଣା ହେଇଗଲା, ଅଘଟଣା ହେଇଗଲା, ସେଟା ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ମୁଁ ସାଂସଦରେ ଥିଲି, ମୁଁ ଆଉ ହାଇଏଷ୍ଟ ନମ୍ବର ଅଫ୍ ସୁଯୋଗ ମଧ୍ୟ ମୁଁ ପାଇଥିଲି ଜିରୋ ଆୱାରରେ। ମୁଁ ମୋର ନିର୍ବାଚନ ମଣ୍ଡଳୀ ଓଡ଼ିଶାର କଥା ଉଲ୍ଲେଖ କରିବା ପାଇଁ ଏବଂ ଆମେ ଅପେକ୍ଷା କରିଥାଉ କେତେବେଳେ ଜିରୋ ଆୱାରଟା ଆସିବ ଏବଂ ସେ ଜିରୋ ଆୱାରରେ ସମସ୍ତଙ୍କୁ ମିଳେ ନାହିଁ ସୁଯୋଗ, କିଛି ଲୋକଙ୍କୁ ସୁଯୋଗ ମିଳେ କହିବା ପାଇଁ ଆମେ ଅପେକ୍ଷା କରିଥାଉ ଯେ ଆମକୁ ସୁଯୋଗ କେବେ ଆସିବ। ଜିରୋ ଆୱାରରେ କାମ ଚଳେଇ ନ ଦେବାଟା ପ୍ରଶ୍ନୋତ୍ତର ହେଉଛି ସଂସଦୀୟ ଗଣତନ୍ତ୍ରର ସବୁଠାରୁ ଉତ୍ତମ ବ୍ୟବସ୍ଥା। ସବୁ ମନ୍ତ୍ରୀ ଉତ୍ତର ଦେଇ, ଲୋକଙ୍କ ପାଖରେ ବି ଉତ୍ତର ଦେଇ, ବିଧାନସଭାକୁ ମଧ୍ୟ ଉତ୍ତର ଦେଇ, ତାଙ୍କର ବିଭାଗର କାର୍ଯ୍ୟକୁ ନେଇକରି, ବିଭାଗର ସମସ୍ୟାକୁ ନେଇକରି ପ୍ରଶ୍ନୋତ୍ତର ହେଉଛି ବିଧାୟକମାନଙ୍କ ପାଇଁ ସବୁଠାରୁ ବଡ଼ ଅସ୍ତ୍ର। ପ୍ରଶ୍ନୋତ୍ତର କରେଇ ନ ଦେବା, ମୁଁ କିଛି କହିବି ନାହିଁ, ମୁଁ କିଛି କରିବି ନାହିଁ, ଅନ୍ୟ କାହାକୁ ମଧ୍ୟ କରେଇ ଦେବି ନାହିଁ ଏବଂ ସେଥିପାଇଁ ଯେଉଁଟା ଅସୌଜନ୍ୟ ଏବଂ ମର୍ଯ୍ୟାଦା ବହିର୍ଭୂତ ତାକୁ ମଧ୍ୟ କରିବା ପାଇଁ ପଛଘୁଞ୍ଚା ଦେବି ନାହିଁ। ମୋତେ ଲାଗୁଛି ଏହି ଆଚରଣ ସମାଜ ପାଇଁ, ଓଡ଼ିଶା ପାଇଁ, ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ମୋର ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ପରାମର୍ଶ, ଯେଉଁ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହିଁବେ ଆମେ ତାଙ୍କୁ ସହଯୋଗ କରିବୁ ସେ ପ୍ରସଙ୍ଗର ଆଲୋଚନା ହେବା ପାଇଁ, କିନ୍ତୁ ଆଲୋଚନାରେ ସେମାନେ ଅଂଶଗ୍ରହଣ ବି କରନ୍ତୁ ଏବଂ ଉତ୍ତର ଆସିଲା ବେଳେ ଶୁଣିବା ପାଇଁ ଧୈର୍ଯ୍ୟ ମଧ୍ୟ ରଖନ୍ତୁ। ସବୁଥିପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଯଦି ଏଭଳି ଚାଲେ, ମୋତେ ଲାଗୁଛି ଓଡ଼ିଶାବାସୀ ଆମକୁ କ୍ଷମା ଦେବେ ନାହିଁ। ଏବେ ବି ସମୟ ଅଛି, ଘଟଣା ଅଘଟଣା ହୁଏ, ଆମର କିଛି ସେଥିରେ ବହୁତ ବଡ଼ ପ୍ରସଙ୍ଗ କରିବାର ଆବଶ୍ୟକତା ନାହିଁ। ମୋର ପରାମର୍ଶ ଏବେ କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ହାଉସ୍ କମିଟି, ହାଉସ୍ କମିଟି ଆଗରୁ ତ ଆଡଜର୍ନମେଣ୍ଟ ଆଣିଛୁ, ଆଲୋଚନା କର। ସମ୍ବାଦପତ୍ର ସବୁଠି ବାହାରିଛି ଷ୍ଟାଟିଷ୍ଟିକ୍ସ ଯେ ସାରା ଓଡ଼ିଶା ଏବଂ ଜାତୀୟ ସ୍ତରର ସମ୍ବାଦପତ୍ରରେ ମଧ୍ୟ ବାହାରିଛି କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ଫେଲ୍ ଆଫ୍ଟର ବିଜେପି ଟୁକ୍ ଓଭର। ଅସତ୍ୟ ହେଇଥିବ ସମ୍ବାଦ ବି, ବସ ତ ଟେବୁଲରେ ରେକର୍ଡ କାଗଜପତ୍ର ଧରି ଲେଖ, ତର୍କ ବିତର୍କ କର, ତାପରେ ଜାଣିବ ଯେ whether you are right or you are right। ଆଉ ଦ୍ୱିତୀୟ ବିଷୟ ହେଲା ଯେ କିଏ ଭୁଲ କିଏ ଠିକ ବିଷୟ ନୁହଁ। ପ୍ରସଙ୍ଗ ଏଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ କମ୍ ହେଇଗଲା ଆମ ସମୟରେ, ତାଙ୍କ ସମୟରେ ବିଷୟ ନୁହଁ। ବିଷୟ ହେଉଛି ଯେ କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍, ତାକୁ କେମିତି ଆମେ ରୋକିବା ପାଇଁ ତ ଆଲୋଚନା ଦରକାର ଏବଂ ରୋକିବା ପାଇଁ ବିଧାନସଭାଠୁ ବଡ଼ ଫୋରମ୍ କେଉଁଠି ଅଛି? ଘଣ୍ଟ ବଜାଇବା ପାଇଁ ଏବଂ ବିଗୁଲ ବଜାଇବା ପାଇଁ, ଗିନି ବଜାଇବା ପାଇଁ, ହୁଇସିଲ ବଜାଇବା ପାଇଁ, ତୁରୀ ବଜାଇବା ପାଇଁ ବିଧାନସଭା ନୁହଁ। ସେଥିପାଇଁ ଲୋକ ନିର୍ବାଚିତ କରି ପଠାଇ ନାହାନ୍ତି। ଏଠି ଯାହା ବି ପ୍ରସଙ୍ଗ ଆସୁଛି ଆମେ ସବୁ ପ୍ରସଙ୍ଗରେ ପ୍ରସ୍ତୁତ ଅଛୁ। କଂଗ୍ରେସ ପାର୍ଟି ଆପଣ ବହୁତ ସଚେତନ ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ଆପଣଙ୍କର ମାଧ୍ୟମରେ ସେମାନଙ୍କୁ ଗୋଟେ ସନ୍ଦେଶ ପଠାଇବା ପାଇଁ ମୁଁ ଚାହେଁ।
ସେମାନଙ୍କର ଆଚରଣ ନୂଆ ନୁହଁ। ନକାରାତ୍ମକ କାମ କରିକିରି ସମ୍ବାଦପତ୍ର ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବାଟା ଭାରି ସହଜ, ସକାରାତ୍ମକ କାମ କରିକିରି ଦୃଷ୍ଟି ଆକର୍ଷଣ କରିବାଟା ଟିକେ କଠିନ। ସେମାନଙ୍କୁ ସହଜ ରାସ୍ତା ଦରକାର ଏବଂ ଟିକେ ଅଧ୍ୟୟନ ଫଧ୍ୟୟନ ବୋଧେ ନାହିଁ ତାଙ୍କର। ମୋର ଅଧ୍ୟୟନଟା ଟିକେ ଟ୍ରାନ୍ସମିଟ୍ କରୁଛି, ଯଦି ଚାହିଁବେ ଟିକେ ଶୁଣିପାରିବେ ଯେ ପ୍ରତ୍ୟେକ ଥର ଏମାନେ କହନ୍ତି ଯେଉଁ ସରକାର ଥାଉ ନିଜେ ସରକାରରେ ନ ରହିଲେ ଏଭଳିଆ ଅବରୋଧ କରନ୍ତି। ଭାବନ୍ତି ଅବରୋଧ କଲେ ଦୃଷ୍ଟିଗୋଚରକୁ ଆସିବୁ, ନିର୍ବାଚନ ମଣ୍ଡଳୀର ଲୋକ ପ୍ରଶଂସା କରିବେ ଏବଂ ପାର୍ଟି ବଢ଼ିବ। ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଏଭଳିଆ 5 ବର୍ଷରେ ଯାହା କରିଥିଲେ ତାଙ୍କର ଭୋଟ ସେୟାର କମି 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 ଯାଉଛି। 2024 ମସିହାରେ 13%କୁ ଓହ୍ଲାଇଗଲେ ଓଡ଼ିଶାରେ, ଓନ୍ଲି 13%। ଦିନ ଥିଲା 60% ଭୋଟ, 59% ଭୋଟ ପାଉଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ଥିଲେ ଓଡ଼ିଶାରେ। ଆଜି ଅସ୍ତିତ୍ୱର ପ୍ରଶ୍ନ ଆସିଲାନି। ଏଠି 82ଟା ବିଧାନସଭାରେ 5000 ଟଚ୍ କରିପାରିଲେ ନାହିଁ। ଗୁଡ଼ିଏ ନିର୍ବାଚନ ମଣ୍ଡଳୀରେ 9ଟା ଠାରୁ ବି କମ୍। ଆଜିର ଯେଉଁ ଆଚରଣ, ଅତୀତର ରେକର୍ଡ ଦେଖିବେ ଯେ ଏଇଟା ରାସ୍ତା ନୁହଁ। ଭଲ ପରଫରମେନ୍ସ କର, ଓଡ଼ିଶାର ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନା କର, ଓଡ଼ିଶାବାସୀ ଅନୁଭବ କରନ୍ତୁ ଯେ ଓଡ଼ିଶାର ପ୍ରସଙ୍ଗ ଇଏ ଦଳର ନେତାମାନେ ଉଠାଉଛନ୍ତି, ସେଟା ଲାଭ ଦେବ। ନହେଲେ ଏଇ ଡାଟା ପୁଣି ପରବର୍ତ୍ତୀ ନିର୍ବାଚନ ବେଳକୁ ସିଙ୍ଗଲ ଡିଜିଟ୍କୁ ଓହ୍ଲେଇ ନ ଆସୁ। यार साଙ୍ଗେ साଙ୍ଗେ ଗୋଟେ ଶେଷ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଆମେ 20 ତାରିଖ ଦିନ ଗଣମାଧ୍ୟମ ମାଧ୍ୟମରେ ବି ଆପଣଙ୍କୁ ଧନ୍ୟବାଦ ଦେବା କଥା, ଆପଣ ବ୍ୟାପକ ଭାବରେ ତାର ପ୍ରଚାର କଲେ। 20 ତାରିଖ ଦିନ 20 ରୁ 24 ତାରିଖ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜାଗାରେ ବଜ୍ରପାତ ପବନ ସହ କରକା ମାଡ଼ ହେବାର ସମ୍ଭାବନା ବାବଦରେ ଆମେ ପୂର୍ବ ଆକଳନ ଲଗାଇଥିଲୁ ଏବଂ ତାର ପୂର୍ବରୁ ମଧ୍ୟ ଯେତେବେଳେ ଆମକୁ ପାଣିପାଗ ବିଭାଗ ଆଇଏମ୍ଡି ଇଏ ତଥ୍ୟ ଦେଲା ଏବଂ ଓଡ଼ିଶା ସରକାରଙ୍କର ମଧ୍ୟ ତାଙ୍କର ଯେଉଁ କାଉଣ୍ଟରପାର୍ଟ ଆମକୁ ଦେଲେ, ତାର ଆଧାରରେ ଆମେ ୟାକୁ ମୁକାବିଲା କରିବା ପାଇଁ ମଧ୍ୟ ସବୁ ବ୍ଲକରେ ଆମେ ବ୍ୟବସ୍ଥା କରିଥିଲୁ। ଝଡ଼ ତୋଫାନ ହେବ, ଗଛ ପଡ଼ିବ, ସେଥିରେ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ଏବଂ ଅଗ୍ନିଶମ ବିଭାଗ ସମସ୍ତଙ୍କୁ ଆମେ ଗିରଫ କରିଥିଲୁ ଏବଂ ଅବସ୍ଥାପିତ କରିଥିଲୁ। କିନ୍ତୁ କିଛି ଜିଲ୍ଲାରେ ବ୍ୟାପକ ଭାବରେ କ୍ଷୟକ୍ଷତି ହେଲା। ସେ ଭିତରେ 2ଟା ମୟୂରଭଞ୍ଜ ଜିଲ୍ଲାର 20 ଜାଗାରେ କିଛି କିଛି ଅନୁଭବ ହୋଇଛି, କିନ୍ତୁ ବାଙ୍ଗିରିପୋଷି ଏବଂ ବିଶୋଇ ଇଏ 2ଟା ବ୍ଲକରେ ବହୁତ କ୍ଷତି ହେଇଛି। ମୁଁ କାଲି ଅନ୍ ଦି ସ୍ପଟ୍ ତାର କ୍ଷୟକ୍ଷତି ଦେଖିବା ପାଇଁ ଯାଇଥିଲି। 20 ତାରିଖର ଘଟଣା ଏଇଟା ସନ୍ଧ୍ୟାରେ, ଏବଂ 20 ତାରିଖ ସନ୍ଧ୍ୟାରେ ଘଟଣା ପରେ ପରେ ଯେତେବେଳେ ଗାଁ ମାନଙ୍କୁ ଇଏ ବିପର୍ଯ୍ୟୟର ଶିକାର ହେଇଥିବା ଗାଁ ମାନଙ୍କୁ ପଲିଥିନ୍ ରାସନ ଫାସନ ପଠାଇବାର ବ୍ୟବସ୍ଥା ହେଲା, ସେଠି ରାସ୍ତାକୁ ବିରୋଧୀ ଦଳ ତରଫରୁ ଯେ ରିଲିଫ ସାମଗ୍ରୀ ମଧ୍ୟ ନ ପହଞ୍ଚୁ, ଏ ସମୟରେ ବିରୋଧୀ ଦଳ ସାହାଯ୍ୟ କରନ୍ତି କେମିତି ରିଲିଫ ସହଜରେ ପହଞ୍ଚିବ, ଶୀଘ୍ର ପହଞ୍ଚିବ। କିନ୍ତୁ ରାସ୍ତା ରୋକ କରିବ, 8 ଘଣ୍ଟା ପର୍ଯ୍ୟନ୍ତ ମୂଳ ରାସ୍ତା ସବୁ ଅବରୋଧ କଲେ। ମୁଁ ସେମାନଙ୍କ ନାଁ ଧରିବା ପାଇଁ ଚାହୁଁନି, ସେମାନଙ୍କର ଏହି ନକାରାତ୍ମକ କାମରେ ନାଁ ଉଲ୍ଲେଖ କରିବାର ବି ଆବଶ୍ୟକତା ନାହିଁ। ମୁଁ ଚେଷ୍ଟା କଲି 22 ତାରିଖ ଦିନ ଯିବା ପାଇଁ, କିନ୍ତୁ 22 ତାରିଖ ଦିନ ବର୍ଷା ଚାଲୁଥିଲା, ଆଉ ଯାଇ ହେଲା ନାହିଁ। କିନ୍ତୁ ଗତକାଲି 23 ତାରିଖ ଦିନ ମୁଁ ଯାଇଥିଲି। ଆପଣଙ୍କୁ ମୁଁ କହିଦିଏ, ଯେଉଁ ଦିନ 20 ତାରିଖ ଦିନ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆହୁରି ଗୁଡ଼ିଏ ଦେବଗଡ଼ରେ ବି କିଛି କ୍ଷୟକ୍ଷତି ହେଇଛି, ଏଠି ଅନ୍ୟ ବ୍ଲକରେ ମଧ୍ୟ ଅଳ୍ପ କିଛି କିଛି କ୍ଷୟକ୍ଷତି ହେଇଛି। ସେ ଜାଗାରେ ରିଲିଫ ସାମଗ୍ରୀ ପଠାଇବା ପାଇଁ ମଧ୍ୟ ଆମେ ଆଗରୁ ବ୍ୟବସ୍ଥା ବି କରିଥିଲୁ। ତାଲପତ୍ରୀ ପହଞ୍ଚେଇ ନ ଦେବା ପାଇଁ ରାସ୍ତା ଅବରୋଧ କରିବା, ସରକାରୀ ଅଫିସରମାନଙ୍କୁ ବାଧା ଦେବା, ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୋଟେ ଦଳର ଆଚରଣ ହେବା କଥା ନୁହଁ।
ଏବଂ କାଲି ମଧ୍ୟ ବହୁତ ଜାଗାରେ এই যে রাজস্ব মন্ত্রী পৌঁছি ন পারন্তু বলি গাঁ লোক প্রবর্ত্তাই করি বহু জায়গায় রাস্তায় অটকেবা বলে সবু জায়গায় অটকেলি কিছু অসুবিধা নেই লোক ভেটিবারছি যদি লোক সে আয়োজন করেছেন মো অবরোধ করা মতো সুযোগ ভেটিবা বাট যাক মু ভেটু এটি আসলি এবং মু কৌছি গোটে রেকর্ড মতো দেখি দিয়ন্তু যে এভাবে 24 বর্ষ শাসন করতে তার পূর্ব শাসন করতে 20 তারিখ সন্ধ্যার ইয়ে বিপর্যয় হয়েছে রাশন পলিথিন শিশু খাদ্য রিলিফ সেন্टर खोलिबा लोकों को आश्रय देवा रंधा खाद्य खुआइबा छुआ मानक पई क्षीरर व्यवस्था करिबा एवं सेरेलेक पर्यंत छोट छोट शिशु मानक पई एवं आपन को मु जिलापाल को परामर्श देदिली फाइनल असेसमेंट समय लागिवो आपन करंतु फाइनल असेसमेंट किंतु प्रोविजनल असेसमेंट करके मते केते पैसा लागिवो कहितंतु राति 22 तारीख दिन राति रे जिलापाल को परामर्श दी आज राति भितर प्राथमिक आकलन रिपोर्ट मते दिया जो एवं राति राति से राति 1:30 बेले पठेइचंती एवं सकाल राजस्व विभाग जो दाबी से करथिले प्राथमिक क्षयक्षतिर सेति जो राशि 20 लाख कोटी टंका आमे सकाले पहुंचे देलु ऑनलाइन रे डिस्ट्रीब्यूशन आरंभ हो जाइथिबो 2 दिन 48 घंटा भितर लोकों को पाखरे डाटाबेस कलेक्शन करी ऑनलाइन रे तांगर एठू पठेया पई तो विरोधी दल निजे करिवो नहीं केवल प्राकृतिक विपर्यय समय सरकारी नुह समस्त मानवीय गुणर प्रतिफलन हवा कथा निजे करिवो नहीं किछि गोटे बिस्किट पैकेट मध्ये देना किंतु सरकार जोटा दूसरी सर अवरोध करिवो एवं गरीब जगटा मूलतः जनजाति संप्रदायर लोक रहती फेरला बेले न्यूज देखिली जे राजस्व मंत्री कारकेट उपर माड़ बोली मुझे कौन कारकेट माड़ देखी नहीं किंतु घरे पहुंचला पर देखिली टेलीविजन और सोशल मीडिया रे वो पचारे प्रकृति कौन है मत जो तथ्य मिलला मु फेरला पर जब समस्ते फेरवा आरंभ कले हेलीपैड रु कौन गोटे पुलिस भैन उपर आक्रमण होती जो जन कनेस्टेबल आहत होती तो इटा आचरण विरोधी दल जब विधानसभा भितर और विधानसभा बाहर मत लगुच ना ओडिशा ना राजनीति ना गणतंत्र शुभंकर नुह लड़ार जगह अच्छी से जगह निश्चय लड़वा से निर्वाचन समय निर्वाचन सरला जड़े जीते जड़े हारे जड़े सरकार करे जड़े विरोधी दल रहे एवं सरकार जितकी भूमिका थाए सरकार को पथच्युत न हो देखापी विरोधी दलर भूमिका थाए विधानसभा भितर एवं विधानसभा बाहर जो भाई भाव में कांग्रेस एवं बीजेडी दुहे आचरण करता संसदीय गणतंत्र एवं मानविकतार परिपंथी आमे इभलिया घटनार तीव्र निंदा करुचु एवं परामर्श दौचु जे आसंतु बसिबा सब केमिति ठीक ठाक चलिबो एवं लोकंकर सेवा करिबारे सामूहिकता निर्माण हो पारिबो सेति पई जो परामर्श से देबे विधानसभा भितर भी कहते विधानसभा बाहर भी कहूँ समस्त सुचिंतित परामर्श नापी उत्तम परामर्श नापी आमे प्रस्तुत अच्छु परामर्श जे दिए नहीं सी केते परफॉर्म करि पारे नहीं जिते परामर्श उत्तम परामर्श सेते आमर निजर मध्य विजडम बढ़िबो एवं कार्यक्षमता बढ़िबो किंतु एभली आचरण निवृत्त रहंतु एवं सरकार को एवं विधानसभा को तार काम गतिरोध सृष्टि करंतु नहीं एतकी मोर कहबार 20 कोटी 38 लक्ष गतकाली ठारू एटा मयूरभंज जिलापाल पाखे पहुंची एवं काली ठारू ऑनलाइन रे जो मानकर डाटाबेस तैयारी हितला तांगर ऑनलाइन रे पहुंचबाटा आरंभ कलानी और होपफुली आज संध्या पर्यंत पहुंची जिवो ता बाहर जदि किछि आवश्यक पड़िबो सेटा मध्य मु देवा जो दिन हमको रिपोर्ट आसीबो सेहि दिन हम दे देबो तार बाहर 5,000 टंका जो मानकर यूटेनसिल नष्ट होइछि किमा लुगापटा नष्ट होइछि छुआ मानकर समस्या मध्य अछि जे वर्ष फाटी जा फल रे एजबेस्ट अरे गुटी जिंस मते कहली आपण मानक मोर परामर्श केबे आपण माने मते सहयोग कले आपण नै जिवि बड़ बड़ नेता सृष्टि होइछन्ति मयूरभंज प्रधानमंत्री आवास योजना से भितर खोजिली पाइली नहीं पक्का घर यदि पक्का घर था
एजबेस्टस घर नथांता आज करका पातरे एजबेस्टस घर कणा ही नथांता एवं 1.5 मासर छुआ मध्य मां ताकू नेकर खट भीतर तले पशुची छुआ मानकर जो परीक्षा चलती वर्तमान स्कूल पिला मानकर से मानकर बही सब उदा होईची आ वो जीवा भितर 40-45 किलोमीटर रास्ता अतिक्रांत करने समय मन जो गाँव को गली मुझे खोजुली ये प्रधानमंत्री आवास योजना कुआड़े गला प्रधानमंत्री को आवास योजना था आज ये अवस्था ही न था ये अवस्था ही न था घर कणा ही न था घर कणा ही न था मोर जीवार आवश्यकता पड़ी न था मोर जीवार आवश्यकता पड़ी न था आपन को रास्ता अवरोध करिवार बहुत आवश्यक। भारतर एकमात्र परीक्षित बायोसार पृथ्वी प्रो माटी को रखे सुस्थ दिए नुआ जीवन धान पनीपरिबा और डाली जातीय फसल पाई लाभदायक अमल बढ़ाए रोग कमाए आज ही जमी रे प्रयोग करंतु जोगाजोग पाई 9937054201 नंबर को डायल करंतु। आम सह जोड़ी हेबा पाई आमकु लाइक फॉलो और सब्सक्राइब करंतु अधिक अपडेट पाई विजिट करंतु आम वेबसाइट thequiver.in।